ଅବତାର ହେବ। ଜିଟ ଅର୍ଗ ସ୍କ୍ରିନ୍ରେ ପରି ମାଙ୍କୁ ସାହସ ଦେଲେ ନିର୍ଭୟାଙ୍କ ମା। ଘଟଣାର ସିବିଆଇ ତଦନ୍ତ ଦାବି କଲେ ଆଶା ଦେବୀ, କହିଲେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ଦୁର୍ଭାଗ୍ୟଜନକ, ସତ୍ୟର ହେବ ଜୟ। ଭାଇରାଲ ଅଡିଓକୁ ନେଇ ବିଳି ବିଳେଇଲେ ମନ୍ତ୍ରୀ ଅରୁଣ ସାହୁ, ପ୍ରଶ୍ନ ପଚାରିବାରୁ ମୁହଁ ବୁଲାଇ ଚାଲିଗଲେ, କହିଲେ ପରୀକୁ ନ୍ୟାୟ ମିଳୁ। ଏପଟେ ଅରୁଣ ବୋଥ୍ରାଙ୍କ ପଲିଗ୍ରାମ ଟେଷ୍ଟ ଦାବିରେ ହାଇକୋର୍ଟରେ ପିଟିସନ। ଗିରଫ ବେଳେ ନାବାଳକ, କୋର୍ଟରେ ସାବାଳକ, ଜବତର 95 ଦିନ ପରେ କାହିଁକି ଫୋରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଝିଅର ଫ୍ରକ୍। ଅରୁଣ ବୋଥ୍ରାଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା ନୟାଗଡ଼ କଂଗ୍ରେସ, ବିଜେପିର ଅଭିଯୋଗ ଅଙ୍ଗ ତସ୍କରୀକୁ ଲୁଚାଇବା ପାଇଁ ମନଗଢ଼ା କାହାଣୀ। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ, ବିବାଦୀୟ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଶିବାକରଙ୍କୁ ଆଇଏସ୍ଜି ହେଡ୍କ୍ୱାର୍ଟର ବଦଳି, କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ଅତିରିକ୍ତ ପରିବହନ କମିଶନର ଭାବେ ବଦଳି, 13ଟି ଜିଲ୍ଲାରେ ନୂଆ ଏସ୍ପିଙ୍କୁ ଅବସ୍ଥାପିତ କଲେ ସରକାର। ପୁଣି ତ ଜିଲ୍ଲା ଆବାସ କୋଳି, ବିଜେପିର ଅଭିଯୋଗ, କେନ୍ଦ୍ରୀୟ ଯୋଜନାକୁ ହଡପ କରୁଛି ବିଜେଡି, ଯୋଗ୍ୟ ଆଉଟ, ଅଯୋଗ୍ୟ ଇନ୍, ଘର ମାଗିଲେ ପିସି ମାଗୁଛନ୍ତି ଅଧିକାରୀ, ଗ୍ରାଉଣ୍ଡ ଜିରୋରୁ ଅର୍ଗସର ସ୍ୱତନ୍ତ୍ର ରିପୋର୍ଟ। ଭୁବନେଶ୍ୱରରେ ବିଲାତ ଭାଇରସ, କରୋନାର ନୂଆ ଷ୍ଟ୍ରେନ୍ ବଢ଼ାଇଲା ଚିନ୍ତା, ଭୁବନେଶ୍ୱରରୁ ପ୍ରଥମ ବ୍ରିଟେନ୍ ଫେରନ୍ତା ଚିହ୍ନଟ, ଲୋକେ ଛାନିଆ ଏପଟେ ଭୟଭୀତ ନହେବାକୁ କହିଲେ ବିଏମ୍ସି କମିଶନର। ଆଜି ମାର୍ଗଶୀର ମାସ ଶେଷ ଗୁରୁବାର, ଗାଁଠୁ ସହର ସବୁଠି ମା ଲକ୍ଷ୍ମୀଙ୍କ ଆଗମନ, ଝୋଟି ଚିତାଶ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ପୁରପଲ୍ଲୀ, ଘରେ ଘରେ ପିଠାପଣାର ଆସର। ଏବଂ ଥରୁଛି ଓଡ଼ିଶା, ଆହୁରି 3 ଦିନ ଜାଡ଼, 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା, ସାରା ରାଜ୍ୟରେ ଶୀତ ଲହରୀ, କନ୍ଧମାଳରେ ତୁଷାରପାତ, ଅଟକିଲା ସାଧାରଣ ଜୀବନଯାତ୍ରା।